ଯୋଉ କଣ ଲଗୁଛ? ଏ ବାଇଗଣ ମଞ୍ଜି ପଡ଼ିବ। ଫଳିବ? ପକାଳି ତିଆରି ହେଲା ବାଇଗଣ ମଞ୍ଜି ପଡ଼ିବ। ମଞ୍ଜି ପଡ଼ିଲେ ଗଛ ହେଲେ ବାଇଗଣ ଲାଗିବ ଆଉ। ହଁ। ତୁମେ ଆଗରୁ ନୁହଁ ମଞ୍ଜି ତାହେଲେ ପଇଲା। ଆଗରୁ ନୁହଁ ମଞ୍ଜିଟା ପଡ଼ିଗଲେ ଟିକେ ଖରା ହେଇଗଲେ ତାପରେ ମାଟି ଦିଆହେଇକି ମାଟି ଦିଆହେଇଯିବ, ପାଣି ପଡ଼ିବ, ପାଣି ପଡ଼ିବ ମିଶିଲେ ଦୁନିଆ ଥିଲା। ତାପରେ ଏମିତି ସମାନ ନ ପଡ଼ିଲେ ନୁହଁ ଗଛ ହେବନି। ଖରାଟା ହେଉଛି ନା ତାପରେ ଏଠି ପାଣି ଦେଇକି ମାଟି ପଡ଼ିଲେ ତାପରେ ପାଣି ଦିଆହବ। ପାଣି ଦେଲେ ପରଟା ପର ତିଆରି